ସଂସାର ଶାନ୍ତି ମହାଯଜ୍ଞ ଇଏ କାର ମଣିଷ କୃତ ନୁହଁ ଈଶ୍ୱର କୃତ ଭଗବାନ କୃତ ମୋ ପ୍ରଭୁ ଚରମନାଥଙ୍କର କୃତ୍ୟ ଇଏ ମଣିଷ କୃତ ନୁହଁ ମୋର ଭକ୍ତ ବଚ୍ଚଳ ଭଗବାନ କି ଭେଟ ଅବଶ୍ୟ କରିବ ଷୋଳଶର ଦ୍ୱାର ପଦ୍ମବନ ପଦ୍ମପୁର ଗ୍ରାମ ପାଇ କର ଆଉ ବ୍ରଜପୁର ହେ ବରଗଡ଼ ସ୍ଥାନ ଗୋଟି ସାରା ଦ୍ରୌପଦୀ ଅପେକ୍ଷା କରି ଅତିରିକ୍ତ ମାସ ପଡିଥିବ ଆଉ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡିବ ବହୁ ବାରକର ଲକ୍ଷ୍ୟ କହିଲେ ଅମିଶିଆ ସଂକ୍ରାନ୍ତି ସେତେବେଳେ ଗୋଟିଏ ଦିନରେ ଯୋଉ ବର୍ଷ ପଡିଥିବ ଅତିରିକ୍ତ ମାସ ବେଳେ ଆଚ୍ଛା ଏଇ 2023 ମସିହାରେ ଆପଣ ଘରେ କ୍ୟାଲେଣ୍ଡର ଦେଖିବେ ପାଞ୍ଜି ଦେଖିବେ ଅମିଶିଆ ସଂକ୍ରାନ୍ତି ଗୋଟିଏ ଦିନରେ ପଡିଛି ଦେଖିବେ ଘରେ ଦେଖନ୍ତୁ କିଭଳି କଥା ଆଉ ସେ ସମୟରେ ମହାପୁରୁଷ ଲେଖିଲେ ଆର ତେ ଲୋଡ଼ିବେ ଧର୍ମ ନା ସମସ୍ତେ ବାଧ୍ୟ କି ଧର୍ମ ବାଟରେ ଆସି ତେଣୁ ସେଇଥିରେ ମହାପୁରୁଷ ଲେଖିଲେ କହିଲେ ରେ କଳିଯୁଗର ମଣିଷ ଯିଏ ବର୍ତ୍ତମାନ ସମୟରେ ଟିକେ ପ୍ରଭୁ ଶରଣ କରିଛି ଧର୍ମ ବାଟକୁ ଆସିଯା ଧର୍ମ ଏକାଶେ ନାମ ହତ ବଣିଆ ଆଉ କଥା ସବୁ ଏଇଭଳିଆ ପ୍ରଭୁ ଡାକରା ଦେଇଛନ୍ତି ଏ ପ୍ରଭୁଙ୍କର ଆହ୍ୱାନ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଆକର ଶାନ୍ତି ମହାଯଜ୍ଞ ଇଏ କାର ମଣିଷ କୃତ ନୁହଁ ଈଶ୍ୱର କୃତ ଭଗବାନ କୃତ ମୋ ପ୍ରଭୁ ଚରମନାଥଙ୍କର କୃତ୍ୟ ଇଏ ମଣିଷ କୃତ ନୁହଁ ମୋର ଭକ୍ତ ବଚ୍ଚଳ ଭଗବାନ କି ଆଉ ଜାଣିଛନ୍ତି ଠାକୁର ଅଭିରାମ ପରମଂଶ ଏ ବିଷୟରେ କଣ କହିଲେ ଲୋକ ଲୋକ ଅଣାକ୍ଷର ଯେ ଅଭିରାମ କହେ ସେ ତ ବିହନ ହୋଇବ ଅଭିରାମ କହେ ସେ ତ ବିହନ ହୋଇବ ଲୋକୋଇଲି ଅଣାକ୍ଷର ଯେ ଲୋକୋଇଲି ଏଇ ବ୍ରହ୍ମ ଅଣାକ୍ଷର ଯଜ୍ଞରେ ଯିଏ ଯୋଗ ଦେବେ ମା ଏ ଅଣାକ୍ଷର ବ୍ରହ୍ମ ଅଣାକ୍ଷରକୁ ଯିଏ କଳି ଯୁଗରେ ଚିହ୍ନିଥିବ ଜାଣିଥିବ ଅଭିରାମ କହି ସେ ତ ବିହନ ହୋଇବ କେବେ ନା ଆଗକୁ ସେଇମାନେ ବିହନ ହେଇଗଲେ କାହିଁକି ନା ମହାପୁରୁଷଙ୍କର ଆମର ଏଇ କଥା ନୁହଁ ତେଣୁ ସେଇଥିପାଇଁ ଦୁଇ ହାତରେ ଆଜି ଆସନ୍ତୁ ପ୍ରଭୁଙ୍କ ନାମ ସହିତ ପ୍ରଭୁଙ୍କ ନିକଟରେ ଶରଣାଗତ ହେଇଯିବା ମୋର ଭକ୍ତ ବଚ୍ଚଳ ଚରମନାଥ କି କେତେ ହେଲା 33 ଆଉ ଷଡ ଚତୁର୍ବିଂଶ ଷଡ କଲେ ଛଅ ଆମେ ଯଦି 33 ଛଅ ମିଶେଇବା କେତେ ହେବ ଫୁଟିବ ଯେ ବାପା ହେତିଶରେ ଛଅ ମିଶିଲେ କେତେ ହେବ ଆଉ ଇଂଲିଶ ମିଡ଼ିୟମ ସ୍କୁଲରୁ ଛତୁ ବୁଡ଼ିଲା ଭଳିଆ ଚାରିରେ ବୁଡ଼ିଗଲାଣି ଆଉ କଣ ଓଡ଼ିଆ ଅଛି ଯେ ଛୁଆ ଛୋଟକିରି କହିବ ଅଛି ନା ମା ବାପା ମାନେ ଆଜି ଭାରି ହୁସିଆରି ହେଇଗଲେଣି ଛୁଆକୁ ଯେତେବେଳେ 2 ବର୍ଷ ଖଣ୍ଡେ ହଉଛି ତା ପିଠିରେ 5 କିଲିଆ ନଦୀକି ତାକୁ ନର୍ସରୀ କେଜି ବରଂ ପଠାଉଛନ୍ତି କିନ୍ତୁ ଓଡ଼ିଆ ମିଡ଼ିୟମରେ ପଢିବାକୁ ଇଚ୍ଛା ନାହିଁ କାହିଁକି ନା ଛୁଆ 2 ବର୍ଷରୁ ଯେମିତି ଆମକୁ ମମି ଡାଡି ଡାକିବ ବାପା ମା ଆଉ ଡାକିବ ତେଣୁ 33 ମିଶିଲେ ହେବ କେତେ 33 ମିଶିଲେ ହେଲା 39 ଅଚ୍ୟୁତାନନ୍ଦ କହିଲେ ଯେ ଷଡ ଚତୁର୍ବିଂଶ ଯୋଗ ତ୍ରିଗୁଣକୁ ନେଇ ଷଡ ଚତୁର୍ବିଂଶ ଷଡ କହିଲେ ଛଅ ଚତୁର୍ବିଂଶ କହିଲେ 64 ହେବ ଷଡ ଚତୁର୍ବିଂଶ କହିଲେ 64 ତେଣୁ ଆମେ ଯଦି ଏ ଷଡ ଚତୁର୍ବିଂଶ କହିଲେ ମହାପୁରୁଷ ଲେଖିଲେ ଷଡ ତ୍ରିକୁଟରେ ତ୍ରିଂଶ ଷଡ ଚତୁର୍ବିଂଶ ଷଡ କହିଲେ ଛଅ ଚତୁର୍ବିଂଶ କହିଲେ କେତେ ନା 24 64 କେତେ ହେବ 24 ମିଶିଲେ କେତେ ହେବ ନା 63 ହେଲା ପୁଣି କହିଲେ କଣ କରିବ ନା ଋତୁ ଚକ୍ର ଭେଦ ହିସାବ କରିଣ ବ୍ରହ୍ମବାଦ ଦିଅ ଥୋଇ 63 ପୁଣି ତ୍ରିଗୁଣକୁ ଯୋଖ ତ୍ରିପୁଟରେ ତ୍ରିଂଶ ଷଡ ଚତୁର୍ବିଂଶ
ତ୍ରିକୁଟରେ ଛଡ଼ କହିଲେ ଛ ହେଲା କେତେ ନା ଅଣଚାଳିଶ, ତାପରେ ଚତୁର୍ବିଂଶ କହିଲେ ଚବିଶ, ମିଶି ହେଲା କେତେ ତେଷଠି, ତେଷଠିରେ ଯୋଖ ତ୍ରିଗୁଣକୁ ନେଇ ତେଷଠିରେ ତିନି ମିଶେଇଲେ ଯୋଖିବା କହିଲେ ମିଶେଇ ମିଶେଇଲେ କେତେ ହେବ ନା ଛଅଷଠି ହେଲେ। ପୁଣି ମହାପୁରୁଷ କହିଲେ ଋତୁ ଚକ୍ର ଭେଦ ହିସାବ କରିଣ, ଋତୁ ହେଲା କେତେ ନା ଛ, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ, ତେଣୁ ଋତୁ ଚକ୍ର ଭେଦ ଛଅଷଠିରେ ଛଅ ମିଶେଇଲେ କେତେ ହେବ ବାସ୍ତରି ହେବ। କହିଲେ ବ୍ରହ୍ମବାଦ ଥୋଇ, ବ୍ରହ୍ମ କହିଲେ କେତେ ଏକ, ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ଏକ ମିଶିଲେ କେତେ ହେବ ନା ତେସ୍ତରି। ମହାପୁରୁଷ କହିଲେ ପୁଣି ନା କେଶବ ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଜାଗ ମଙ୍ଗଳ ପୁନେ ପୂର୍ଣ୍ଣାହୁତି ରାଣ ଆସିବ ପ୍ରଳୟ ଯୋଗ ଆସିବ ପ୍ରଳୟ ଯୋଗ ଆସିବ ଆସିବ କେଶବ ମାସର ଦଶମୀ ତିଥି ଲାଷ୍ଟକୁ ସଂଖ୍ୟା କେତେ ହେଲା, ଟୋଟାଲ ସଂଖ୍ୟାଟି କେତେ ହେଲା ତେସ୍ତରି। ତେସ୍ତରି କି ଆମେ ଧରିବା, ତାକୁ ମାଳିକାକୁ ବୁଝିବା ଦରକାର। ସାତ ବାମ ପଟେ ରହିଲା ସାତ, ଡାହାଣ ପଟେ ରହିଲା ତିନି, କେତେ ହେଲା ସାତ ତିନି ମିଶେଇଲେ ଦଶ ହେଲା, ସାତ ମିଶାଣ ତିନି କେତେ ହେଲା ଦଶ। ମହାପୁରୁଷ ଲେଖିଲେ କେଶବ ମାସର ଦଶମୀ ତିଥିରେ, କେଶବ ମାସ କହିଲେ କଣ ମାର୍ଗଶୀର ମାସ ବୁଝିଲେ, ଦେଖନ୍ତୁ ମାଳିକ କେଶବ ମାସ କହିଲେ ମାର୍ଗଶୀର ମାସ, ଏ ମାର୍ଗଶୀର ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଯଜ୍ଞ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞଟି ଏବେ ଆରମ୍ଭ ହେଇଥିଲେ କି କୋଉ ତିଥିରେ, ହଁ ଦେଖନ୍ତୁ ମାଳିକା ବଚନ ନ ହୋଇବା ଅଚ୍ୟୁତାନନ୍ଦ ଲେଖି ବାବୁରେ ମାର୍ଗଶୀର ମାସର ଦଶମୀ ତିଥିରୁ ଆରମ୍ଭ ହେବ, ଆଉ ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ଜାଣ, ମଙ୍ଗଳ ବାର ପୂର୍ଣ୍ଣିମା ତିଥି ସେଦିନ ହେଇଥିବ, ଆଉ ପୂର୍ଣ୍ଣାହୁତି ସେଦିନ ପଡ଼ିବ, ଆ ପରେ ଆସିବ ପ୍ରଳୟ ଯୁଗ, ଆ ପରେ ପ୍ରଳୟ ଯୁଗ ଆସିବ। ଆପଣମାନେ ଜାଣିଥିବେ ମାଟିକାର ଅନେକ ଭବିଷ୍ୟତବାଣୀ ଆମେ କରିଛୁ ବୁଝିଲେ। ଉଚିତାନନ୍ଦ ଲେଖିଛନ୍ତି କେ ମନ ହୋ ପ୍ରଳୟକୁ ଜାଣିବୁ ଇଏ ପରମ ତୁଲେ ଜାଣିଣ ମିଶିବୁ, ତୁ ସେ ପରମ ତୁଲରେ ମୋ କେଶବ ସୁନ୍ଦର ସହିତ ମିଶିଯା, ଆଗକୁ ପ୍ରଳୟ ଯୋଗ ଆସୁଛି, ଉଦ୍ଧାର ପାଇଯିବୁ, ପାହାଡ଼ ଭଳି ବିପଦ ଆସିଲେ ମଧ୍ୟ ପଥର ଭଳି ତୋ ଦେହରେ ବାଜିକି ପଳେଇବ। ମୋର ଚରମନାଥ ଗୋସ୍ୱାମୀ କି ବୋଲେ ପାଞ୍ଚ ତିନି ତେର ଏଗାର ଥୋଇ, ପାଞ୍ଚ ତିନି ତେର ଏଗାର ଥୋଇ, ପାଞ୍ଚ ଚାରି ଦୃଢ କରି ବୁଦ୍ଧି, ପାଞ୍ଚ ଚାରି ଦୃଢ କରି ବୁଦ୍ଧି, ମନ ହୋ ପ୍ରଳୟକୁ ଜାଣିବ, ମନ ହୋ ପ୍ରଳୟକୁ ଜାଣିବ, ମନ ହୋ ପ୍ରଳୟକୁ ଜାଣିବ, ମନ ହୋ ପ୍ରଳୟକୁ ଜାଣିବ, ପରମ ତୁଲେ ତୁ ପରମ ତୁଲେ ତୁ ପରମ ତୁଲେ ତୁ ତୁଲେ ତୁ ଯାଇନି ଶିବୁଲ ହେ ପରମ ତୁଲେ ତୁ ପରମ ତୁଲେ ତୁ ପାଇ ପାଇ ହୁଳାଉଳି ହରିବ ପରମ ତୁଲେ ତୁ ଯାଇନି ଶିବୁଲ। ମହାପୁରୁଷ ଲେଖିଲେ ବାବୁରେ ୟାପରେ ପ୍ରଳୟ ତୁ ଦେଖିବୁ ପୁନଶ। ମହାପୁରୁଷ ମହାଗୁପ୍ତ ମହାକାଳ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏଇ ଯୋଉ ବ୍ରହ୍ମ ଅଣାକର ଶାନ୍ତି ମହାଯଜ୍ଞ ଇଏ ମନୁଷ୍ୟକୃତ, ଇଏ ମନୁଷ୍ୟକୃତ ନା ଭଗବତ କୃତ ନା ଈଶ୍ୱର କୃତ ନା ପ୍ରଭୁ କୃତ, ଏହାକୁ ପ୍ରଭୁ ସୃଷ୍ଟି କରିଛନ୍ତି ନା ମଣିଷ କିଏ ତିଆରି କରିଛି ନା ଅଚ୍ୟୁତାନନ୍ଦ ମହାପୁରୁଷ ହନୁମାନଙ୍କ ହସ୍ତରୁ ଇଏ ଖଣ୍ଡିତ ହେଇଛି। ଏଇ ଜ୍ଞାନ ଗୁଣୀ ମଣ୍ଡଳୀ କଥା ମାଳିକାରେ ଲେଖା ହେଇଛି। ଆମେ କହୁ ଏ ବ୍ରହ୍ମ ଅଣାକର ଶାନ୍ତି ମହାଯଜ୍ଞ ଇଏ ହଉଛି ଈଶ୍ୱରକୃତ ପ୍ରଭୁକୃତ ମନୁଷ୍ୟକୃତ ନୁହଁ, ଆଉ ଏ ସମୟରେ ସତ୍ୟ ଯୁଗର ଆଗମନ ସତ୍ୟର ଅର୍ଥାତ୍ ସ୍ଥାପନା ଏଇ ସମୟରେ ମହାପୁରୁଷ ହେବ ବୋଲି ସୂଚାଇ ଦେଇଛନ୍ତି ବୋଇଲେ ପୁନଃ କଳି ଭବିଷ୍ୟାନ୍ତ ଅଧିକାରେ କହିଲେ ବ୍ରହ୍ମ ଡାହାଣ ସୁତରେ ମୋ ମହାର
प्रथम दिन फटो स्थापना आपण माने करिथिले विराट शोभा यात्रा करी मां मानक द्वारा विराट भट्ट शोभा यात्रा करी हेबो बोली ए कथा को अच्युतानंद महापुरुष मालिकार नाम कलि भविष्यांत टीकारे कलि भविष्यांत टीका को लिखिछन्ति कि ना महापुरुष बलराम दास लिखिछन्ति कलि भविष्यांत मालिका टीका से कहिले केबे ए यज्ञर रूपरेख कौन हम ये यज्ञर रूपरेख कौन यज्ञ रे की कार्य हम ब्रह्म अनाकर शांति महायज्ञ रे कौन कौन सब कार्य सब रहिबो ना बाबू रे ना ब्रह्म डाहाण को उपना रखी ब्रह्म कहले के डाहाण को उपना रखी उपना कहले के ज्ञानी गुड़ी मन उपना कहले के अनेक कहते उपना हूँ आठ नहीं अनेक कहते उपना हूँ शून तेना ब्रह्म डाहाण को उपना रखी ब्रह्म है एक डाहाण उपना रखिले के शून से दस तापर ना तही मिसा रेबो दे रेबो कहले के रेबो कहले कौन नक्षत्र केते नक्षत्र अच्छा ना सतैश नक्षत्र सतैश रेब तेनालीराण सतैश मिसे दस मिशाण सतैश के ना सैंतीश महापुरुष कहले के मिसेले तीन सात मिसेला केन सात मिसेला दस तेना महापुरुष कहले तिथि बार भृगु सूत्र कुमार भृगु सूत कहले कि शुक्राचार्य भृगु ऋषि पुओला कि शुक्र तेणु तिथि बार भृगु सूत्र कुमार पूर्ण घट सिरे थाय अच्छा घट स्थापना घट जात्रा बारे बारे घट जात्रा कलश जात्रा शुक्रवार ना ई कथा अच्युतानंद महापुरुष 600 वर्ष तले लिखिथिले बाबू रे ब्रह्मंडाण को अपना रखिबो तही मिसारे बसेई तिथिवार सुतारे कुमार पूर्ण घट सिरे थाई पूर्ण घट सिरे थाई हे सुजाते पूर्ण घट सिरे थाई मालिकार आलोचना करुचे ये भितर मत मालिका मुझे किसी जानी ना बुझे मालिका भितर प्रवेश महापुरुष कही आम निजे ही पंच सका जन भाई बुझे आम मालिका ये विभिन्न भाई अच्छा अनेक मालिका गवेषक मैंने अच्छा मंच अच्छा गौरांग भाई अच्छा आउ कलाश भाई अच्छा आनेक मालिका गवेषक मैंने थे जे कि प्रभुंर धारा ओतप्रोत भाव जड़ित धारा सहित कि ज्ञानी भणी मंडली समस्त जानी थे कथा आम तो अल्प बहुत जाच मालिका ये जाणिना बुझे महापुरुष कहले कह बाबू ये कौ तिथि हे ना तिथि बार भृगु सूतरे कुमार पूर्ण घट सिरे थाईपुर आउ कार्यक्रम कौन हम ना पुराण काल रे अनाक्षर ज्योति समापन हेब जेबे तेरा टोपी लड़ आके सजबाज भारत रे झास देबे भारत रे झास देबे हरी नारी भरौड़ी हरि हो भारत रे तो एक पुराण काल रे पुराण कले शेष बेले ब्रह्म अनाकर शांति महायज्ञ शेष रे कौन हेबो ना पुराण काल रे ज्योति समापन जेबे जेबे हेबो जेबे आ सेइ समय तेर टोपी रण आपे सजबाज तेर टोपी रण आपे सजबाज भारत रे झास देबे भल भाव बुझन तमाने कौन अच्युतानंद महापुरुष मालिकारे लिखिले कौन कहले कहे तेर दिन आज पक्ष हो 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 इसी थर पक्ष क्षय इसी थर पक्ष क्षय लिंगावण धोसाई पोषिवे लिंगावण पढ़ाई पोषिवे
ବସାଇ ବସିବେ ଲେଙ୍ଗା ଦଳ ବସାଇ ବସିବେ ତେର କଦମ୍ବରେ ବଳି ପାଇବେ ତେର କଦମ୍ବରେ ବଳି ପାଇବେ ମହାପୁରୁଷ ଅଶୋକ ଲେଖିଛନ୍ତି ଭଲ ଭାବରେ ଆକୁ ବୁଝନ୍ତୁ ଖୋଲିକି ଆମେ ବୁଝେଇ ପାରିବୁନି ଆମର ବନ୍ଧୁ ମୋ ସହିତ ଆସିଛନ୍ତି ମିଲନ ବାବୁ ଆମର ଯଦି ଗୁରୁ ଭାଇମାନେ ଅଛନ୍ତି ତାଙ୍କୁ ନେଇ ଆସିବେ ତାଙ୍କ ସହଧର୍ମୀ ମଧ୍ୟ ଆସିଛନ୍ତି କି ତାକୁ ଟିକେ ନେଇ ଆସିଛନ୍ତି ବୁଝିଲେ ତେଣୁ ମହାପୁରୁଷ କହିଲେ କହିଲେ ବାବୁରେ ତେର ଦିନ ପକ୍ଷ ହୋଇବ ଯେବେ କହିଲେ ତେର ଦଳ ପରା ହେବେ ଯେ ତେର ଟୋପି ରଣ ହେବ ଏ ସମୟରେ ଆଗକୁ କେତେବେଳେ ହେବ ନା ଯେତେବେଳେ ତେର ଦିନ ଆଜି ପକ୍ଷ ହୋଇବ ତେଇଶ ଥର ପକ୍ଷ କ୍ଷୟ ଯିବ ଆଉ ସେତେବେଳେ ତେଲେଙ୍ଗା ବଳ ଧସାଇ ପଶିବେ ଇଲେକ୍ସନଟା କୋଉ ବର୍ଷ ହବ କି ଓଡ଼ିଶାରେ ଇଲେକ୍ସନଟା କୋଉ ବର୍ଷ ହବ 2024 ମସିହା ନୁହେଁ ଇଲେକ୍ସନ ବେଳେ ଅଚ୍ୟୁତ କହିଲେ ତେଲେଙ୍ଗା ବଳ ଧସାଇ ପଶିବେ ତାକୁ ବୁଝିବେ ଆଉ ତେଲେଙ୍ଗା ବଳ ଧସାଇ ପଶିବେ ତେର କଦମ୍ବରେ ଭୋଇ ପଡ଼ିବେ ବୋଲେ ତେଇଶ ଲକ୍ଷଟି ବିରଜେ ତେର ଦିନ ମତେ ହାଣ ଖାଇଯିବେ ଲିଙ୍ଗ ଠାରୁ ଚୌଦ୍ୱାର ଦେ ତେର ଦିନ ମତେ ହାଣ ଖାଇଯିବେ ଲିଙ୍ଗ ଠାରୁ ଚୌଦ୍ୱାର ଦେ ଦେଖ ଭଲ ଭାବରେ ବୁଝିବେ ଆମେ ଖୋଲିକି ବୁଝେଇବୁ କଣ କହିଲେ ଆପଣ ବୁଝିବେ ଆଗାମୀ ଭବିଷ୍ୟତର କଥା କହିଲେ ତେର ଦିନିଆ ପକ୍ଷ ପଡିବ କେବେ ନା 2024 ବୁଝିଲେ ସେତେବେଳେ ମୀନ ରାଶିରେ ଶନି ରହିବେ କହିଲେ ଅଚ୍ୟୁତାନନ୍ଦ ମୀନ ଶନି ଗୁରୁ ବାରରେ ପଡିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ ଗୌଡ଼ ଏହି ଅଙ୍ଗେ ଧ୍ରୁବ ମାସରେ ତେର ଦିନ ପକ୍ଷେ କାଳ ଧରଣୀ ଆସିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଭଲ କହିଲେ ମୀନ ଶନି ଗୁରୁବାରରେ ପଡିବ ମୀନ ରାଶିରେ ଶନି ଥିବେ ମୀନ ରାଶିକି ଶନି କେବେ ଯିବେ ମୀନ ରାଶି ବର୍ତ୍ତମାନ ଶନି ଅଛନ୍ତି କୋଉ ରାଶିରେ ନା କୁମ୍ଭ ରାଶିରେ ଘରେ ପାଞ୍ଜି ଦେଖେଇବେ ଶନି ଅଛନ୍ତି କୁମ୍ଭ ରାଶିରେ ଜ୍ୟୋତିଷକୁ ପଚାରିବେ ଶନି ଅଛନ୍ତି କୁମ୍ଭ ରାଶିରେ ଶନି ମୀନ ରାଶିକି ଯିବେ କେବେ 2024 ମସିହା ନଭେମ୍ବର ମାସ 2 ତାରିଖରେ ଶନି ମୀନ ରାଶିକି ଯିବେ ରହିବେ 2027 ମସିହା ମେ ମାସ 20 ତାରିଖ ଯାଏ ଶନି ମୀନ ରାଶି ରହିବେ 2.5 ବର୍ଷ ପ୍ରତି ରାଶିରେ ଶନି ରହନ୍ତି ବୁଝିଲେ ଆଉ ମୀନ ଶନି ଗୁରୁବାରରେ ପଡିବ ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷେ ସେହି ସମୟରେ 13 ଦିନିଆ ପକ୍ଷ ଯୁକ୍ତ ହବ ମୀନ ରାଶିରେ ଶନି ଥିଲା ବେଳେ ମୀନ ରାଶିରେ ଶନି ପ୍ରତି ଗୋଟିଏ ଦିନରେ ଆମେ କଣ ଆଲୋଚନା କରିବା ମୀନ ରାଶିରେ ଶନି ପ୍ରତି 2.5 କେତେ ବର୍ଷରେ ଥରେ ଆସନ୍ତି 2.5 ବର୍ଷ ରହନ୍ତି ନା ପ୍ରତି 32-33 ବର୍ଷରେ ଶନି ମୀନ ରାଶିରେ ପ୍ରବେଶ କରନ୍ତି କାହିଁକି ନା ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି ତେଣୁ ଗୋଟିଏ ରାଶି ମୀନ ରାଶିରୁ ଯାଇ ପୁଣି 11ଟା ରାଶି ଶନି ବୁଲି ବୁଲି ମୀନ ରାଶିରେ ପ୍ରବେଶ କଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗିଯାଇଥାଏ ତେଣୁ ଅତୀତରେ ଶନି ଅନେକ ବାର ମୀନ ରାଶିକି ଆସିଛନ୍ତି କିନ୍ତୁ ଆଗକୁ 2011 ମସିହାରେ ଯେଉଁ ଶନି ମୀନ ରାଶିକି ପ୍ରବେଶ କରିବେ ସେତେବେଳେ 13 ଦିନିଆ ପକ୍ଷ ଯୁକ୍ତ ହେବ ଆଗରୁ ମୀନ ରାଶିରେ ପ୍ରବେଶ କଲାବେଳେ 13 ଦିନିଆ ପକ୍ଷ ଯୁକ୍ତ ହୋଇନାହିଁ ତେଣୁ 13 ଦିନିଆ ପକ୍ଷ ଯୁକ୍ତ ହେଲେ କଣ ସେତେବେଳେ ହେବ ଅଚ୍ୟୁତାନନ୍ଦ ମହାପୁରୁଷ ରୁକ୍ମିଣୀ ଗୀତାରେ ଲେଖିଲେ ଓ ରୁକ୍ମିଣୀ କି କହୁଛନ୍ତି ହେ ରୁକ୍ମିଣୀ ମୀନ ଶନି ମେଳ ଗୋ ମୀନ ଶନି ମେଳ ଶିକାରୀ ସମର ହେବ ଭାରତ ମଣ୍ଡଳ ଶିକାରୀ ସମର ହେବ ଭାରତ ମଣ୍ଡଳ ଜଗନ୍ନାଥ ଗୁରୁସ୍ୱାମୀ କି କହିଲେ ମୀନ ରାଶିରେ ଶନି ରହିବେ ଯେତେବେଳେ 2024-27 ମସିହା ସେତେବେଳେ ସେକାଳେ ସମର ହେବ ଭାରତ ମଣ୍ଡଳେ ଭାରତ ସହିତ ଯୁଦ୍ଧ ହବ ଭାରତ ମଣ୍ଡଳେ ଯୁଦ୍ଧ ହବ ଦ୍ୱାପର ଯୁଗରୁ ଗୋଟିଏ ଓଡ଼ି ମହାଭାରତ ଯୁଦ୍ଧ ରହିଛି ବାକି କଳି ଯୁଗରେ ତାହା ହେବ ବୁଝିଲେ ଆଉ ହବ କେତେବେଳେ ମୀନ ରାଶିରେ ଶନି ଥିବେ 13 ଦିନିଆ ପକ୍ଷ ଯୁଗତ ହେଇଥିବ ଏ ଜ୍ଞାନୀ ଭଉଣୀ ମନରେ ମନ ଦେଇ ଶୁଣନ୍ତୁ ମୋ ଗୁରୁ ଭାଇ ଭଉଣୀ ମାନେ କହିଲେ ଯେତେବେଳେ ଯୁଦ୍ଧ ହବ ସେତେବେଳେ ଭାରତ ପକ୍ଷରେ କେତେ ଥିବେ ଆଉ କିଏ ଯୁଦ୍ଧ କରିବ ଭାରତ ସହିତ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ହେମନ୍ତ କାଳରେ କହୁଛି ବାବୁରେ ବୁଝିଯିବ ଲୀଳା ବୋଲେ ଏ ଭାରତ ପରେ ଚିନା ଦେବ ଧାଡି ନିଶ୍ଚୟ ଜବନ ତୋଲେ ଏ ଭାରତ ପରେ ଚାଇନା ଆକ୍ରମଣ କରିବ ଆଉ ଚାଇନା ଆକ୍ରମଣ କରିବ ତାହା ସହିତ ମିଶି ଏଇଠି ଲେଖିଲେ ଏ ବ୍ରହ୍ମଣାକର ଶାନ୍ତି ମହାଯଜ୍ଞ ପରେ ମହାପୁରୁଷ ଯୋଉ ଆଲୋଚନା କରିଛନ୍ତି ଏଠି କୋଉଠି ହେବ କେବେ ହେବ କେତେବେଳେ ହେବ ସେତେବେଳେ ପରିସ୍ଥିତି ସଂସାର କଣ ଥିବ ଲେଖିଲେ କଳି ଭବିଷ୍ୟାନ୍ତ ମାଳିକା ମହାପୁରୁଷ ବଳରାମ ଦାସ କଣ କହିଲେ ସେତେବେଳେ ପୁରୁଣା କାଳରେ ଅଣାକ୍ଷର ଜ୍ୟୋତି
समापन हे बजेबे तेर टोपी रण आपे सजवाज भारत ध्यास देवे चाइना पक्षे तेरटा टोपी दल रही टोपी मैंने कहते जानते तेरटा मुसलमान कंट्री चाइना समर्थन रही चाइना को समर्थन देवे समर्थन चीन भारत उपर आक्रमण कर बुझी कहले तेर दिन आगे पक्ष तेर दिन मत हाण खाई लिंग ठार चौदार दिन मत हाण खाई लिंग ठार चौदार जे भाई जब उठा इच्छा हुए आमर किसी असुविधा हुए गुरु भाई जो उठा इच्छा है ना घंटे घंटे बचे जाऊँगी उठिकी उठे चुप्त पड़े हाथ देखे किसी असुविधा हुए जो मार जब इच्छा है ना मुझे उठिकी जी घंटे घंटे बचे जाऊँ उठिकी जी आम भारी असुविधा हुए कौन असुविधा कहीं असुविधा हुए कह ना से माँ जनक भाई भरी एक उठब कौन कर चार पाँच जन को फुसल कहते अध घंटा खंडे बस बढ़िया चलो घंटे खंडे चल जाए तो देखे देखते देखे चल जाए एक फुसले कि चार पांच जन को गला बेलू छेके उठे बुझे बोल चरमनाथ गुरु स्वामी की तेरे महापुरुष देख मालिकार लिखी कौन ना ब्रह्मणाकर शांति महाज्ञ कौन हम कहले पुराण काल में अणाक्षर ज्योति समापन हे जब तेर टोपी रण आप सजवाज भारत इतिहास देवी से युद्ध करने को सब सजवाज चाइना तेरटा मुसलमान कंट्री सहित मिसिक सजवाज हो भारत महापुरुष बलराम कौन लिखले ना दुई सात तीन कंपीब दुई सात बुझौ कारागार अच्युतानंद अंक कौन कहले कहे दुई सात तीन कंपी बमे तीन दुई सात नाण पट रही तीन इमती आप बुझे इमित बुझे ना दुई सात तीन कंपी बमे तीन आद्य प्रांत कर ठोल दुई सात तीन के दुई सौ तेस्तरी तार आद्य आद्य कहले कौन आरंभ आरंभ रहा के दुई आद्य प्रांत मझी मध्य कहले मछी मझी अच्छी कहते ना सात सात धरीपर आद्य प्रांत कर ठोल आद्य है दुई प्रांत कहले शेष शेष रहा तीन के दुई बा पड़े दुई डाण पड़े तीन आद्य दुई डाण प्रांत है तीन के प्रमाण महापुरुष दे कहले दुई सात तीन कंपी बेदी आद्य प्रांत कर ठोल चार मेदी कंपन कि भूमिकम्प ना ही प्राकृतिक विपर्य ही आंश शेष दुई उठाणी बसाणी विंश शेष दुई विंश शेष दुई उठाणी बसाणी मैंने कौन ये ज्ञानी गुणी मंडली उठाणी कहले तेईस नहीं उठाणी कहले दुई हजार बैश तार उठाण उठाणी कहले दुई हजार तेईस मैंने ऊपर को जी गोटे वर्ष आगे जावा उठाणी कहले दुई हजार तेईस से बसीच मान दुई हजार तेईस मसीहा कहले ये समय ब्रह्मणाक्षर शांति महाज्ञ ब्रह्मणाक्षर शांति महाज्ञ शून्य नरसिंह क्षेत्री बंध बंधोणीरा बांछा पुराण हो बांछा पुराण हो ताली ताली हुड़ाउड़ी हो। Oh, my God.
कहले बाबूरे कंध कंदुणी बर मागिले भगवान को प्रभु को हे प्रभु आम बांछा पूरण करंतु आमर इच्छा पूरण करंतु प्रभु आपणकर पाद से आमे करिबे केबे प्रभु ना कोई दिन रे पूरण हबो ई युग रे तर महापुरुष लिखिछने मालिकारे आमे कहुना आ की हे ज्ञानी गुणी मन खेल आहार होठारे अच्युतानंद महापुरुष गुप्त कलि भविष्यांत टीकारे लिखे कण कहिले कहले कक्षर खेड़ा हेबा कक्षर खेड़ा हेबा मदहर अचर अपतंगो रे बाबू कक्षर खेड़ हेबो वेद अणाक्षर आउ भकत मु जणा थिबो एहार गुमर अच्युतानंद महापुरुष गुप्त कलि भविष्यांत टीकार लिखिले कहले कक्षरे खेल हेब भेद अणाक्षर भकत को जणा थिब एहार गुमर ब्रज धर हे आग को गोहि होशियार हे ब्रज धर हे आग को गोहि होशियार हे कक्षर खेल हेब भेद अणाक्षर अक्षर खेला हेब वेद अणाक्षर भकत को जणा थिब एहार गुमर ब्रज धर हे ଖେଳା କରିବେ କିଏ ଏ ନୃସିଂହନାଥ କ୍ଷେତ୍ରରେ ବ୍ରହ୍ମଣାକ୍ଷର ଶାନ୍ତି ମହାଯୁଗର ଖେଳ କିଏ କରିବେ ନା କକ୍ଷର ଖେଳ ହେବ ଭେଦ ଅଣାକ୍ଷର କହିଲେ କହିଲେ କକ୍ଷରେ ଖେଳ ହେବ ଭେଦ ଅଣାକ୍ଷର ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେବ ଅଛବ କୂଳରେ ବଢିଣା କଳି ଖେଳ ଖେଳିବ ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ଉତ୍ତରେ ଗଙ୍ଗା ଜଳ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ କଣ କହିଲେ କେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେବୁ ଆମେ କୋଉଠି କଳି ଯୁଗ ଶେଷରେ ଜନ୍ମ ହେଇଥିବୁ କୋଉଠି ଜନ୍ମ ହେବୁ ମହାପୁରୁଷ ଲେଖିଲେ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମେ ଜନ୍ମ ହେବୁ ଅଛବ କୂଳରେ ବଢିଣ ପଡି ଖେଳ ଖେଳିବୁ ବିଶ୍ୱ ଭାତୃତ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂକ୍ଷେତ୍ର ମାଙ୍ଗା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମାଳିକାରେ ବୁଝିଲେ କଣ କହିଲେ କହିଲେ ଆଉ ଅଛବ କୂଳରେ ଖେଳି ବଢିର ପଡି ଖେଳ ଖେଳିବ ଆଉ ଆମ୍ଭ ନାମ ହେବ କଳିଯୁଗରେ ଅଛବ କୂଳରେ ଆମେ ଜନ୍ମ ହବୁ ଅଛବ କୂଳରେ ବଢିକି କଳି ଖେଳ ଖେଳିବୁ ଏଇ କଥାକୁ ଯାଇପୁର ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ କଣ କହିଲେ ହରିଜନ ଜଣେ
कूले जका नर रूप धरी रखी निगा जाई पुनर्लोचित भगवत उद्धार बगा हरिजन कूल जगा जन्म होते हे ज्ञान गुणी मंडली से ही पहरा भगवान नर रूप धरी से ही परा भगवान नर रूप धरी से नारायण जाई भूलनु के बुझीब यार मर्म तेईं कहले उत्सव कूल अच्युतानंद महापुरुष से कहले कहे ब्रह्मणाक्षर जो शांति महाजज्ञ हम किए नृसिंहनाथ क्षेत्र करेंगे किए ना कक्षर खेल हम मन रखते कक्षर कहे केशव बोल चरमनाथ गुरु स्वामी की कक्षर खेल हम आउ कौन कह ऐरि दक्षिणे देवे देखिबू ऐरि दक्षिणे देवे देखिबू सागर ऐरि दक्षिणे देवे देखिबू सागर सब रखिबू बाबू राजन हमर सत्य करहे सत्य करहे सत्य करहे सत्य करहे ଭଲ ଭାବରେ ବୁଝନ୍ତୁ ଐରି କହିଲେ କେତେ ଐରି କଣ ଐରି ଦକ୍ଷିଣେ ଦେବେ ଦେଖିବୁ ସାଗର ଭଲ ଭାବରେ ମାଳିକବତୀ ସରଳ ଭାଷାରେ ଆମେ ବୁଝେଇଛି ଐରି କହିଲେ କଣ ଶତ୍ରୁ ଆମର ଶତ୍ରୁ କି ମଣିଷର ଶତ୍ରୁ କି ନା ଷଡ ଐରି ଛଅ ଜଣ ଶତ୍ରୁ ଆମର ଅଛନ୍ତି କିଏ କିଏ କାମ କ୍ରୋଧ ଲୋଭ ମୋହ ମଦମତ୍ସର ଏ ଷଡ ରିପୁ ତେଣୁ ଐରି କହିଲେ ଛଅ ଐରି ଦକ୍ଷିଣେ କହିଲେ ଡାହାଣ ପଟେ ଦେଖିବୁ କଣ ସାଗର ଦେଖିବୁ ସାଗର କହିଲେ କେତେ ସପ୍ତଦ୍ୱୀପ ସପ୍ତ ସାଗର ରହିଛି ଇଖୁ ସାଗର ଦଧି ସାଗର ମଧୁ ସାଗର କ୍ଷୀର ସାଗର ଏଭଳି ସପ୍ତ ସାଗର ରହିଛି ଅଚୁତ ଲେଖିଲେ ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର ମାନେ ଛଅ ଡାହାଣ ପଟେ ତମେ ସାତ ଦେଖିବୁ ଛଅ ସାତ ହେଲେ କେତେ ସତଷଠି ସତଷଠି କାହାର ଅଙ୍କ ବର୍ତ୍ତମାନ କୁଙ୍କ ଚାଲିଛି କହିଲେ କାହାର ଅଙ୍କରେ ଅଙ୍କରେ ଭାବ ଭେଦର ହୋଇଥିବ ମନୁଷ୍ୟ ଦେହରେ ଏହା କେହି ନ ଜାଣିବ କି ଶୁନିଆ ଗଲା 2023 ମସିହା ଶୁନିଆ ଠାରୁ ଗଜପତି ରାଜା କି ଅଛନ୍ତି ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଶ୍ରୀ ଶ୍ରୀ ଗଜପତି ଗୌଡ଼ୀଶ୍ୱର ନବକୋଟି କନ୍ନାଟ ବଳବରକେଶ୍ୱର ବିରାଧୀର ବଳ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷେତ୍ରୀୟ ବଳ ଧୂମକେତୁ ରାଜା ଅଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ ଇଏ ଉତ୍କଳର ଶେଷ ରାଜା ଆଉ ଆଙ୍କ ପରେ କେହି ରାଜା ବି ଅଚ୍ୟୁତ ଲେଖିଲେ କଣ କହିଲେ କହିଲେ ରାଜା ହୋଇ କେହି ରହିବେ ନାହିଁ ଭଲ ଭାବରେ ବୁଝେଇକି ଆମେ ସାରିବୁ ଭଲ ଭାବରେ ବୁଝନ୍ତୁ କଣ କହିଲେ କହିଲେ ଫିରିଙ୍ଗି ଭାଷାକୁ ଯତ୍ନ ଲେଖିକି କହିଲେ କଳିଯୁଗ ଶେଷ ହେଇ ସତ୍ୟଯୁଗ ଆସିବାର ସଂକେତରେ କଣ ଭଲ ସମୟ ଆସିବନି ପ୍ରଭୁଙ୍କ ସହିତ ଆମେ କଣ ଏକାକାର ହେଇପାରିବନି ପ୍ରଭୁଙ୍କର ସେ ଅନୁକମ୍ପା କଣ ପ୍ରାପ୍ତ କରିପାରିବା ନାହିଁ ଆମେ ସାଧାରଣ ମଣିଷ ଭକ୍ତମାନେ ପାରିବା କେତେବେଳେ ନା ପୁଣି ଥରେ କଣ ଯୁଗ ପରିବର୍ତ୍ତନ ଭଲ ସମୟ ଆସିବନି ସମସ୍ତେ କଣ ସଂସାରେ ମରି ହଜିଯିବା ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ କେତେବେଳେ ସତ୍ୟ ଯୁଗ ପାଇଁ ବିହନ ରହିବେ ଚତୁର୍ଥ ଭାଗ କିଏ ତିନି ଭାଗ ଲୋକ ଯିବେ ମନେ ରଖନ୍ତୁ ଏ କଥା
सारा विश्व जनसंख्या 600 कोटी रु अधिक हेलाणी भारत जनसंख्या वर्तमान सबुठ विश्व ऊर्धर आगुरी जनसंख्या बहुलता दृष्टि चाइना था प्रथम ठीक ना भारत टपी जाइए जनसंख्या बहुलता दृष्टि आम भारत नहीं तो पृथ्वी जिते जनसंख्या ताग नाश जी लिखिक रखते कथा भाग्य रही सत्य जुग पे विहन हो बुझे से भाग्य कि अच्युतानंद महापुरुष मालिका लिखिले कहे से सत्य जुग के ना फिरिंगी भाषा लिखे फिरिंगी कहले कौन इंग्रेज मान भाषा कौन इंग्लीश आम जमी ओडावासी आम भाषा ओडिया तेणु इंग्रेज मान भाषा है इंग्लीश या को जत्न लिखे मन देखिए शुण दे आम जत्न लिखा ENGLISH इंग्लीश कहे प्रांत विनिक्षर रखु साखी प्रांत कहले शेष विनिक्षर कले पाख अक्षर यही दिटा भितर सत्य जुग आस अक्षर भितर हिसाब करवा प्रथम आम देश को इ कले इंग्रेज मैंने शासन करुले आम पुराधीन होते से स्वाधीनता देखी गले अच्युतानंद लिखले कौन कहले बोले पंचनाम पणी आर्या वतर पंचनाम पणी आर्या वतर राम दास तो देखु नेत्र राम दास तो देखु नेत्र विशोड़ी बाकी आदेश छाड़ विशोड़ी बाकी आदेश छाड़ नाम पणी से नाम पणी से बोले विशोड़ी बाकी आज दिन देश छाड़ भारत आउ गोटे ना हम आम देश पंचम ना हम आम देशर पंचनाम पुणी आरिया बर्तन आम देशर पांचटा ना जानते कौन कौन प्रथम अजना वर्ष आरिया बर्तस द्वितीय तृतीय जम्बु दीपस चतुर्थी भारत तथा आम देशर प्रथम नाम था कौन अजनाभ द्वितीय नाम है आरिया बर्त तृतीय नाम है जम्बु दीप चतुर्थ नाम है भारत आउ पंचम ना आउ गोटे हम केत ना विशोड़ी पातिया देश छाड़ विशोड़ी पातिया कले इंग्रेज मैंने जो दिन देश छाड़ी जी आम देश गोटे नुआ पंचम ना हम केत देश छाड़ी गले ना ब्रह्म भक्ति वेद सत्य जुग आद्य प्रवेश हबो केबे ना ब्रह्म भक्ति वेद बार धाड़ी अंक थी हिसाब कर गोटे धाड़ी रे अंक थी ब्रह्म कहले केते एक ब्रह्म द्वितीय नास्ती भक्ति कहले केते ब्रह्म कहले एक भक्ति कहले केते श्रवण कीर्तन विश्व स्मरण पाद सेवन अर्चन वंदन नास्य संख्या आत्मनिवेदन भक्ति कहले नौ नवदा भक्ति एक नौ कहते उन्नीस ब्रह्म भक्ति वेद वेद कहले के चारि वेद रोग जजुर श्याम अथर्व तेरा ब्रह्म भक्ति वेद एक नौ चार बार बार कहले के सत बार सोम मंगल बुध गुरु शुक्र शनि रवि तेणु ब्रह्म भक्ति वेद बार धाड़ी अंक थी गोटे धाड़ी में अंक रत उड़चाश मसीहा कौन होता ना विशोड़ी पातिया देश शासन करासन कले राजा रही राजा रही मंत्री शासन आसा किए शासन कले पर एन ENGLISH परा इपर एन एन रे किए शासन कले ना नेहरू जवाहरलाल नेहरू आम देश प्रथम प्रधानमंत्री भाव आम देश को शासन कले सी गलापर आम देश को किए शासन कले देखो मालिका गीता भागवत रामायण कथा ना मालिकार अच्छे आम धर्म आप शुणी इन गला कौन आसला इन जी जी राम देश को शासन कले किए नेहरू को परे ना गुलजार बोली जहा को कही गुलजार बोली जहा को कही भारत से भी दूर कही से भारत से भी दूर
नंदा देशर प्रधानमंत्री हेले नेहरू का परे नहीं ये द्वापर युगर पहले विदुर स्वयं यमराज मांडव सिंह अभिषेक भाई दासी पुत्र विदुर रूप से जन्म ही थे नहीं अच्छा सीए गला परे तापर हम देशर प्रधानमंत्री के हेले ईएनजी गला तापर कौन आसीला ईएनजी येले नहीं येले रे पुनि हम देश को शासन करले कि ना लाल बहादुर नाम होइबो लाल बहादुर नाम होइबो लाल बहादुर शास्त्री आम देशर प्रधानमंत्री हेले नहीं द्वापर युगर थे धर्म नंदन युधिष्ठिर ईएनजी एले गला तापर आम देश को शासन कले कि ईएनजी एल गला तापर आई रेखी शासन कले प्रधानमंत्री है ना त्रिजटा वंशधर होती इंदिरा गांधी आम देशर प्रधानमंत्री ये तृतीय युगर हूँ त्रिजटा वंशधर होती बुझेले समय जीव शाहरुख खान जीवन अरुणा बड़े तर आई गला आई पर कौन आसला भूल बुझे आगे मालिका कहू आपने कि भूल बुझे कौन है अच्युतानंद लिखे मालिका लिखे भूल बुझे आगे बारम्बार कहू सात रंग भारत बर्ष सात विधवार द्वारा चौबीस बेल को देखिए शासित हम जानवे सत्य युग आगमन गला कौन हनेश देश में साधुता भाव आसो धर्मतंत्र राजतंत्र धर्मतंत्र द्वारा परिचालित समय आसु तो आम कहीं कथा कहल ना ओरी दक्षिण देखु शांति महाजज्ञ नृसिंह क्षेत्र ना सतसठी अंक कार बर्तमान चलती बहु अंक ना गत वर्ष चली गजपति राजा पंचावन ना छठ अंक वर्ष छठी अंक चलने कथा कि गजपति राजा शून एवं एक डाण पटे संख्यार शून एवं छाण पटे संख्यार चले ना तेनाली गला पंसठी छठी हवा कथा चलो ना सुनिया ठार सतसठी अंक प्रवेश कला नुह तेना सतसठी अंक देखो ब्रह्मण आखिर यज्ञ पुणी कहले मंद खेट बसी मंद फट बसी बसी कौटी भट्ट लग्न भट्ट कह कुंभ शनि कुंभ राशि बर्तमान शनि कौ राशि अच्छा कुंभ राशि नहीं बोल भक्त बच्चा जगन्नाथ की चरमनाथ गुरु स्वामी की अनाक्षर भेद सूत्र शून्य अनाक्षर ब्रह्म सूत्र शून्य हरिचक्र Thank you.
हरिचक्र घुरु थी भक्त भक्त को प्रभु रक्षा करेंगे एमती ना नई करदे मो भक्त अच्युतानंद महापुरुष जिम्मेदी कहते हरिदास लिखे कौन कह आगे देखिए बड़ी समय आसब कौन हम ना नई करदे भक्त ଯେତେବେଳେ ମୋ ଦାଦାଙ୍କ ସହିତ ଯାଇଥିଲି ସାନ ବାପାଙ୍କ ସହିତ ଠାକୁରଙ୍କ ପାଖକୁ ପ୍ରଥମେ ଯେତେବେଳେ ସ୍ଥୂଳ ଶରୀରରେ ମୁକେଶ ସୁନ୍ଦର ପ୍ରଭୁ ଥିଲି ଯେତେବେଳେ ଯାଇଥିଲି ମୁଁ ଯାଇଥିଲି ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ପ୍ରବଚନ ସେତେବେଳେ ମୁଁ କିଛି ଜାଣିନଥିଲି ମାଳି ପାଇଁ ଠାକୁରଙ୍କ ବିଷୟରେ ଗୁରୁବାଦ ପରେ ଦାଦା ମୋତେ ଡାକିଲେ କହିଲେ କହ ଯାହା କହିବ ଗୁରୁବାଦ ପରେ ମୁଁ କହିପାରିବି ନା କହ ମୁଁ ଗୁରୁବାଦ ଉପରେ କହୁଛି ଠାକୁର ଉପରେ ଥିଲେ ତାଙ୍କ ପାଖରେ ମଧ୍ୟ ଗୋଟେ ଭିଡ଼ିଓ ଏଲ୍ସିଡ଼ି ଗୋଟେ ଲାଗିଥିଲା ବାହାରେ ମୋତେ ଲାଗି ଭାଇମାନେ ଯାଇଥିବି ଜାଣିଥିବି ମୁଁ ପ୍ରଥମ କରିକି ଯେତେବେଳେ ମାହାଙ୍ଗାରେ ସତ୍ସଙ୍ଗରେ ଯୋଗ ଦେଇଥିଲି ଏ ସୌଭାଗ୍ୟ ହାତ ପଡ଼ିଥିଲା ଠାକୁର ସ୍ଥୂଳ ଶରୀରରେ ଥିଲାବେଳେ ଉପରେ ଥାଇକି ଠାକୁର ଦେଖିଲେ ଡକେଇଲେ ଅନୁଭବ ଜ୍ଞାନ ପ୍ରକାଶ ହୋଇ ଅନୁଭବ ସୂତ୍ରରେ ଆପଣ ଜାଣିବେ ଭଗବାନ ଠାକୁରଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ଅନୁଭବରେ ଆପଣ ତାକୁ ଆଣନ୍ତୁ ତେଣୁ ମୁଁ ଯେତେବେଳେ ଉପରେ ବସିଲି ତାଙ୍କ ପାଖରେ ମୋ ମନରେ କେତେ ପ୍ରଶ୍ନ ଆସିଥା କିଛି କହିନଥାନ୍ତି ତଳକୁ ରୁହନ୍ତି ତଳକୁ ମନମୁଖୀ ହେଇକି ଥାଆନ୍ତି ମୁଁ ଚାହିଁଥାନ୍ତି ଦୁଇ ପାଦ ଦୁଇ ପାଦକୁ ଚାହିଁଥାନ୍ତି ପଦ୍ମ ପଲାସ ଲୋଚନ ଏବଂ ସେହି ପାଦ ପଦ୍ମ ପଙ୍କଜ ଏ ପଦ୍ମ ପାଦ ଚାହିଁଥାନ୍ତି ଏବଂ ସେଇଠି ମୋ ମୁଣ୍ଡରେ ଟିକେ ହାତ ମାରିଦେଇଥିଲି ମୁଁ କହିଲି ମୁଁ ଗାୟତ୍ରୀ ପରିବାର ମୋ ଗୁରୁ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀ ଦେଖା ପ୍ରଥମ କରିବ ଟିକିଏ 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 ସେ କିଛି କହୁନାହାନ୍ତି ହେଲେ ଆସିବ ଆସ ଆଗ କାମ କରିବ ସବୁ କାମ କରିବ ବୁଝିଲେ ମହାପୁରୁଷ ବିଷୟରେ ସେ କଥା ନଇ କରିଦେବେ ମୁଁ ଯୋଗାଯୋଗ କରିଥିଲି ମୋର ମୈତ୍ରୀ ପ୍ରମୋଦ ଭାଇଙ୍କ ସହିତ ଆପଣ ମୋ ମୈତ୍ରୀ ସେ ତାଙ୍କ ନାଁ ପ୍ରମୋଦ ମୋ ନାଁ ପ୍ରମୋଦ ସେ ଯୋଗାଯୋଗ କରିଥିଲେ ପ୍ରମୋଦ ଭାଇ ମୋତେ କହିଥିଲେ ମୋ ମୈତ୍ରୀ କହିଥିଲେ କହିଲେ ମୈତ୍ରୀ ଅନୁଭବ ଟିକେ ଠାକୁରଙ୍କ ସହିତ ତୁମର ଯେଉଁ ସମ୍ପର୍କ ରହିଥିଲା ଠାକୁରଙ୍କର କୃପା ଯଦି କିଛି ପାଇଛ ସାନ୍ନିଧ୍ୟ ଯଦି ପାଇଛ ସେ ଅନୁଭବର କଥା ଟିକେ ସତ୍ସଙ୍ଗର ଗୁରୁ ଭାଇ ଭଉଣୀମାନଙ୍କୁ କହିପାରିବେ ମୋର ଦାଦା ଏଠି ବସିଛନ୍ତି ଯେତେବେଳେ ମୁଁ ଛୋଟିଆ ଟିକେ ଥିଲି ପଞ୍ଚମ ଷଷ୍ଠରେ ପଢ଼ୁଥିଲି ସେତେବେଳେ ମଧ୍ୟ ମୁଁ ଗୀତ ଶୁଣିଥିଲି ଠାକୁରଙ୍କ କହିଥିଲେ ଭକ୍ତ ମୋ ପାଦ ଧୋଇ ରଖିବି ମୋ ସୁଦର୍ଶନ ଚକ୍ରକୁ ମୋ ସୁଦର୍ଶନ ଚକ୍ରକୁ ଘୋଡ଼ିକି ରଖିବି ମୋ ଭକ୍ତମାନଙ୍କୁ ରକ୍ଷା କରିବି କିଛି କ୍ଷତି କରିବେ ନାହିଁ କରୁଣ ଯାହା ପରେ ଯାହା ଉପରେ ବରୁଣ ଛତ୍ର ଧରିକି ଛାଇ
ଭାଷଣରେ ସେଇ ପ୍ରଭୁ ଭକ୍ତକୁ ଛାଇ କରିବା ପାଇଁ ରହିବି ଆଶା। ମୁଁ ଶୁଣିଥିଲି ମୋ ଦାଦା ସେତେବେଳେ କ୍ୟାସରେ ସବୁବେଳେ ବସିଥିଲେ, ଜାଣିଛନ୍ତି ଯେ ବସିଥିଲେ ମୋ ନିକଟରେ ମୋର ସାନ ବାପା ମୋ ଦାଦା। ତାଙ୍କର ଯଦି ଆମେ କହିବୁ ଏଇ ଯୋଉ ରୂପ ଦେଖୁଛନ୍ତି ଏଇ ରୂପ ପୂର୍ବରୁ କି ରୂପ ଥିଲା, ଆମେ ମଧ୍ୟ ଡରି ଯାଇଥିଲୁ, ସେ ରୂପ ଦେଖି ତାଙ୍କର ଡରି ଯାଇଥିଲୁ। କିନ୍ତୁ ସେଇ ସୁରତ୍ନାକରରୁ ବାଲୁ ହୋଇକି ସେଇ ଅଙ୍ଗୁଳି ମାଳବାଦୀ ମଧ୍ୟପ୍ରାପ୍ତ ସେ ହେଇଥିଲେ ତାଙ୍କର ଦରାଳରେ ଅନୁପ୍ରାଣିତ ଠାକୁରଙ୍କ ସହିତ ଯୋଡ଼ି ହେଇଛୁ, ସାନ୍ନିଧ୍ୟ ପାଇଛୁ, ସେଇ ଠାକୁର ପ୍ରଭୁ ହିଁ କରିଥିଲେ ଜନ୍ମ ଜନ୍ମାନ୍ତର ସମ୍ପର୍କ ସମସ୍ତେ ଯୋଡ଼ି ଦେଇଛନ୍ତି। ମୁଁ ଆସିଲି ମୋ ଇଚ୍ଛାରେ ମାଧ୍ୟମ ଦାଦା ଠାକୁରଙ୍କ ସହିତ ଯୋଡ଼ିବା ବୁଝିଲେ। ତେଣୁ ମହାପୁରୁଷ ସେଇ କଥା କହିଲେ କହିଲେ ଫକେ ମିଛ ବୋଲି କହି କହିବେ ତାକେ ମିଛ ବୋଲି କହି କହିବେ କହିଲେ ଭେଟ ଅବଶ୍ୟ କରିବ ଷୋଳଶର ଦ୍ୱାର ପଦ୍ମବନ ପଦ୍ମପୁର ଗ୍ରାମ ପାଇ କର ଆଉ ବ୍ରଜପୁର ହେ ବରଗଡ଼ ସ୍ଥାନ ଗୋଟି ସାରା। ଦ୍ରୌପଦୀ ଅପେକ୍ଷା କରିଛି ଦ୍ୱାପର ଯୁଗ ନାହିଁ, ଏହି ଜ୍ଞାନୀ ବୋଲି ପ୍ରଭୁଙ୍କର ପାଦ ବନ୍ଦନା କରିବ ପଦ୍ମଫୁଲରେ ପ୍ରଭୁଙ୍କର ପାଦ ବନ୍ଦନା ସେ କଥା ଏହା ପରବର୍ତ୍ତୀ ସମୟରେ ଯଦି ମୋର ସେଇ ଅନୁଜତୁଲ୍ୟ ଯିଏକି କୁନି ପ୍ରବଚକ ଓଡ଼ିଶାର କୋଣ ଅନୁକୋଣରେ ଆପଣ ଯାହାକୁ ଦେଖିଛନ୍ତି ଟିଭି ପ୍ରଥା ମାଧ୍ୟମରେ ବିସ୍ମୟ ଭାରତ ପ୍ରଭୁଙ୍କର କୃପା ତା ଉପରେ ଅଛି, ଆମେ ସମସ୍ତେ ତାଙ୍କୁ ବହୁତ ଭଲ ଭଲ ବୁଝିଲେ। ମୋର ପୂର୍ବବର୍ତ୍ତୀ ବକ୍ତା ମଧ୍ୟ ଆସିଥିଲେ ଦିବାକର ଦାସ ମହାରାଜ, ଆପଣଙ୍କୁ ପ୍ରଭୁଙ୍କ ବିଷୟରେ ଅନେକ କଥା କହିଥିବି, ଅନେକ କଥା ଆଲୋଚନା କରିଥିବି। ଷୋଳଶ ହଜାର ମଣ୍ଡପରେ ପୂଜା ଅର୍ଚ୍ଚନା ଅଛି, ସମ୍ପନ୍ନ ଆଜି ସମ୍ପନ୍ନ ହୋଇଛି ବ୍ରହ୍ମ ଅଣାଚର ଶାନ୍ତି ଯଜ୍ଞର ଏକ ଅଂଶ ସ୍ୱରୂପ, ଯାହାର ଝଲକ ସ୍ମରଣିକା ମାଧ୍ୟମରେ ଦିଆଯାଏ। ଆପଣ ସ୍ମରଣିକା ଖଣ୍ଡେ ଖଣ୍ଡେ କିଣିନେବେ, ଆଉ ବିଶେଷ କିଛି ନିବେଦନ ଆପଣମାନଙ୍କୁ କି ଜଣଙ୍କର କଥା ନୁହେଁ, ଆମେ ସମସ୍ତେ ଭଗବାନଙ୍କର ଲୋକ ପ୍ରଭୁଙ୍କର ଲୋକ, ଭାବଙ୍କର ହିଁ ଆମେ ଅଲଗା ଲୋକ ଯିଏ ଆସିଛନ୍ତି ଆପଣମାନେ ନା ଆମେ ପ୍ରଭୁଙ୍କର ଲୋକ, ସେଇ ଚରମନାଥ ଗୁରୁସ୍ୱାମୀଙ୍କର ଲୋକ ବୋଲି ଆମେ ଏଇ ସ୍ଥାନରେ ଏଇ କ୍ଷେତ୍ରରେ ଆସିଛେ ତାଙ୍କର ଅବ୍ୟକ୍ତ ଆକର୍ଷଣ ଇଚ୍ଛାରେ ଆସିଛେ। ତେଣୁ ସମସ୍ତଙ୍କୁ ନିବେଦନ ଏକ ଆୟର ଏକ ଅଂଶ ହିସାବରେ ଦେବେ, ଟିକେ ଦାନ କରିବେ, ଧନ ଅର୍ଜନ ଧର୍ମ କରି ଧର୍ମୀ ପ୍ରାପତନ ନିଜ ଆୟର ଏକ ଅଂଶ ଏଠି ଦାନ କରନ୍ତି ପବିତ୍ର କାର୍ଯ୍ୟରେ ପ୍ରଭୁଙ୍କର କାର୍ଯ୍ୟ। ଆଉ ସ୍ମରଣିକା ଖଣ୍ଡେ ଖଣ୍ଡେ ଆପଣମାନେ କିଣିକି ନେବେ, ସମସ୍ତଙ୍କୁ ନିବେଦନ। ଆଜି ଯେଉଁ କାର୍ଯ୍ୟକ୍ରମଟି ସରିଯାଇଛି ଷୋଳ ସର୍ଦ୍ଦାର, ଯେଉଁ ଷୋଳ ସର୍ଦ୍ଦାର ଆମେ କଥା କହୁଥିଲେ ଭେଟ ହେବେ, ସେଇ ଷୋଳ ସର୍ଦ୍ଦାର ମଣ୍ଡପରେ ପୂଜା ଅର୍ଚ୍ଚନା ଆଜି ସମ୍ପନ୍ନ ମଧ୍ୟ ହେଇଛି, ଦେଖନ୍ତୁ ଆଉ ମଣ୍ଡ ଗୁପ୍ତ ତଥ୍ୟର ସ୍ଥୂଳ ପରିପ୍ରକାଶ କେଶବ ମାସ ଚତୁର୍ଦ୍ଦଶ ତିଥି ଆଜି ଆମ ତିଥି ଗୁଡ଼ିକ ଆମେ କହିଲୁ ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ ହେଇଛି। ତେଣୁ ହେଇ ଜ୍ଞାନୀ ଗୁଣିମଣ୍ଡଳୀ ଆଉ ଅନେକ କଥା ପୁନି ପ୍ରବଚକ ଆମର ଆସି କହିବେ, ଆପଣଙ୍କର ଅତି ପ୍ରିୟ, ଆପଣଙ୍କର ଅତି ଆପଣ ଭଲ ପାଆନ୍ତି, ଅପେକ୍ଷା କରିଥିଲେ ତାଙ୍କଠାରୁ ଶୁଣିବେ। ତେଣୁ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଇଏ ବହୁତ ପୂର୍ବରୁ ଛଅଶହ ବର୍ଷ